नमस्कार प्रश्नकाल को स्वागत करुच्छ शांति भूषण आज प्रश्नकाल प्रसंग रही धमक हटहटा आम कौ बिजेडी विधायक और मंत्री कथा एवं पंचायत निर्वाचन चली विभिन्न जगार बिजेडी विधायक और मंत्री मैंने प्रचार करुँचु बड़ कथा हो मंत्री विधायक मैंने कि शासक दल मुख्य सचेतक से धमक दौंस भोटर को जे भोट दि ना आपणर पेनसन कटिजी भत्ता कटिजी आवास मिलने गाँव को रास्ता हेनी मुझे से भिजुआल्स आपको देखेबी से चित्र आपको देखेबी प्रमीणा मल्लिक आउ गोटे कथा हूँ गोटे पटे धमक अंपटे प्रतिश्रुति एमती प्रतिश्रुति जहाँ क्षमता बाहर ये खलिकोटर विधायिका स्वामी जी ठिया होती समीर सभ्य सी कौन प्रतिश्रुति से आपको देखेबी हटहटा हो मंत्री विधायक मैंने आपको देखेबी पांचटी दृश्य देखेबी तापर आलोचना को आसा प्रथम आप देखते प्रमीणा मल्लिक केमी भोटर मानक धमक दौरान बड़ स्क्रीन देखा आप ये चित्र आप देखु ये आंबुलांस रास्ता ना चाउल ना मत कहि आपड़ को बुझी आपको भोट देवे किए कौन नहीं गला इंदिरा आवास ना गुहाल ना रास्ता ना चाउल ना से कथा मत कहि जदि आप प्रार्थी को जाइए प्रार्थी को आपट देवे आपण मान सुविधा असुविधा मुझे सब कथा बुझी आपको भोट देवे किए कौन नहीं गला इंदिरा आवास ना देखुं प्रमीणा मल्लिक ये भाषण दौंती कहते जे मुझ जो प्रार्थी देखिए भोट देवे नदे आउ कह चाउल मिललानी रास्ता गाँव को रास्ता है आवास है गुहाल मिललानी मत आई कहे ता अर्थ सीधा धमक जे आप भोट दिंतु ना आपन को किसी मिलन ये गोटे जगह चित्र आप देख ली ये शासक दल मुख्य सचेतक प्रमीणा मल्लिक आ गोटे जगह देखूँ खलिकोटर ये विधायिका सूर्यमणि बैद स्वामी जी देख स्वामी सब ठिया से कौन कौन आम एस दिखा शपथ पाठ कर अढ़ाई वर्ष अच्छे एम एल ए मैडम अढ़ाई वर्ष अच्छा मुझे तीन लक्ष टा दे समिति सभ्य ये कहते एम एल ए लैंड रु तीन लक्ष टा दे पिंडी करदे ये प्रतिश्रुति दे स्त्री होती एम एल ए सी कितु जो भोट मागे जा देखु हाथ जोड़ी शपथ करे एम एल ए लैंड रु तीन लक्ष करदेवी ये चौरा हम पिंडी हम एमती भिन्न भिन्न प्रतिश्रुति तो ये दुईटा चित्र अनुमान कर पार्थे जे शासक दल के भोट पाइबा केत के ब्रत एक धमक दुईरे प्रतिश्रुति एवं मुझे देखा किसी हटहटा चित्र जे गत थर जहाँ कले साधारण निर्वाचन में से भोटर मैंने विभिन्न जगार नेता मंत्री विधायक एम घेरुँच केमी घेर देखते देवी मिश्र ठूँ आरंभ कर टुकुनि साहू तुषारकांति बेहरा आप देखा से चित्र टे ये हूँ टुकुनि साहू देखा टे देखुं भोटर माने ये मंत्री को हक मागुं ये सईतलार विजुआल ब्लॉक नंबर 31 जन जोन में जितेबाला प्रचार कर मंत्री जो मैंने भोटर से मैंने हक मागुं ये दृश्य नंबर 2 देखु क्रीड़ा और युवा व्यापार मंत्री तुषारकांति बेहरा ये रात पड़ता से चित्र देखु आंबुलांस दिखा आंबुलांस दिखा देखता दृश्य नंबर 3 देखते दृश्य नंबर 2 आप देखे जो मंत्री केमी रात प्रचार कर देखे अंधार एटी दृश्य नंबर 3 देखते समीर दास को कमी लोक कर देखु ये चित्र देखु ये समीर दास अच्छा चारिपटे ये आंबुलांस दिखु लोक पचार एटी देखु ये देवी मिश्र वरिष्ठ उपसभापति बीजेडी आपको लोके घेरुँच ये शासक दल वरिष्ठ उपसभापति लोक ठेलापेला कर देखु से बड़म्बारे लोके जवाब मागुच्च जो कथा करहीकि कल ना ये 5 नंबर दृश्य देखो ये नुआपड़ा विधायक राजेन्द्र ढोलकिया लोक घेरी ये ठेलापेला चपल उठा पर्यटन कथ जा देखु
ଦେଖନ୍ତୁ ଏ ଚିତ୍ର ଦେଖନ୍ତୁ, ଏଇଠି ଚପଲ ଉଠାଉଛନ୍ତି ଭୋଟର ବିଧାୟକଙ୍କୁ। ଏ ପାଞ୍ଚଟି ଚିତ୍ର ମୁଁ ଆପଣଙ୍କୁ ଦେଖାଇଲି, ଏ ପାଞ୍ଚଟି ଚିତ୍ର ହଟହଟାର ଚିତ୍ର, ଯେଉଁଠି ଆପଣ ଦେଖିଲେ ଯେ କେମିତି ବିଧାୟକ ମନ୍ତ୍ରୀମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ପୂରଣ କରୁନାହାନ୍ତି, ସେଇଥିପାଇଁ ହଟହଟା ହେଉଛନ୍ତି। ତା ପୂର୍ବରୁ ଆପଣ ଦେଖାଇଥିଲି ପ୍ରତିଶ୍ରୁତି କଥା ଦେଖାଇଥିଲି, ଧମକ କଥା ଦେଖାଇଥିଲି, ଆଲୋଚନାକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିରଖେ ଯେ ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ଇଏ ଶାସକ ବିଜେଡ଼ି ବିଧାୟକ ମନ୍ତ୍ରୀଙ୍କ କଥା, ଯେ ଏମାନେ ହଟହଟା ହେବାକୁ ପଡ଼ୁଛି ଏବଂ ଧମକ ମଧ୍ୟ ଦେଉଛନ୍ତି, ବିଭିନ୍ନ ସମୟରେ ଧମକ ଦେଉଛନ୍ତି। ଧମକ ଏଇଥିପାଇଁ ଦେଉଛନ୍ତି ଯେ ଭୋଟ୍ ଦିଅ, ଯଦି ଭୋଟ୍ ନଦେବ ତାହେଲେ ତୁମକୁ କିଛି ମିଳିବ ନାହିଁ। ଯାହା ସରକାରଙ୍କ ସୁବିଧା ଅଛି, ଯୋଜନା ଅଛି, ଯେଉଁଥିରେ ଆବାସ ମିଳିବା କଥା ଏବଂ ରାସ୍ତା କାମ ହେବା କଥା, ଭତ୍ତା ମିଳିବା କଥା, ପେନ୍ସନ୍ ମିଳିବା କଥା, କିଛି ମିଳିବ ନାହିଁ ଯଦି ଭୋଟ୍ ନଦେବ, କିଛି ମିଳିବ ନାହିଁ। ଇଏ ହେଉଛି ପ୍ରଥମ କଥା ମୁଁ ଆପଣଙ୍କୁ ଦେଖାଇଲି। ଦ୍ୱିତୀୟ କଥା ମୁଁ ଦେଖାଇଲି ଆପଣଙ୍କୁ ଯେ ମନ୍ତ୍ରୀମାନେ ବିଧାୟକମାନେ କେମିତି ସେମାନେ ହଟହଟା ହେଉଛନ୍ତି ବିଭିନ୍ନ ସ୍ଥାନକୁ ଗଲାବେଳେ। ଆଲୋଚନାକୁ ଆରମ୍ଭ କରିବା, ଆଜି ଯେଉଁମାନେ ଆମ ସହିତ ଅତିଥି ରହିବେ ସେମାନଙ୍କ ପରିଚୟ ମୁଁ ଆପଣଙ୍କୁ କରିଦେଉଛି। ଆଜି ଆମ ସହିତ ସିପ୍ରା ମଲ୍ଲିକ ରହୁଛନ୍ତି, ବିଜେଡ଼ି ନେତ୍ରୀ, ଭୃଗୁବକ୍ସି ପାତ୍ର ରହୁଛନ୍ତି, ବିଜେପି ଉପସଭାପତି, ଶାନ୍ତନୁ ସାହୁ ରହୁଛନ୍ତି, କଂଗ୍ରେସ ମୁଖପାତ୍ର। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଭୃଗୁବାବୁ, ଆପଣଙ୍କ ପାଖରୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଇଲି, ପ୍ରଥମେ ଦେଖାଇଲି ଯେ କେମିତି ଧମକ ମିଳୁଛି, ତାପରେ ଦେଖାଇଲି ପ୍ରତିଶ୍ରୁତି ଏବଂ ହଟହଟା କେମିତି ହେଉଛନ୍ତି, ଇଏ ପଞ୍ଚାୟତ ନିର୍ବାଚନରେ ଏ କିଛି ଚିତ୍ର ଯାହା କ୍ୟାମେରାରେ କଏଦ ହୋଇଛି, ଏମିତି ଅନେକ ଚିତ୍ର ଥିବ ଯାହା କ୍ୟାମେରାରେ କଏଦ ହୋଇନଥିବ, ମୋବାଇଲକୁ ଆସିନଥିବ, ଏମିତି ବି ହେଉଥିବ ଗାଁ ଗହଳିରେ, ଆହୁରି ହୀନସ୍ଥା ହେଉଥିବେ, ଆହୁରି ହଟହଟା ହେଉଥିବେ। ଇଏ କେବଳ ବିଜେଡ଼ିର ଲୋକମାନେ ହେଉଛନ୍ତି ନା ବିଜେପିର ଲୋକମାନେ ମଧ୍ୟ ହୀନସ୍ଥା ହେଉଛନ୍ତି? ଶାନ୍ତି ବାବୁ ଶୁଭାଯାଉଛି ମୁଁ ଯାହା କହୁଛି? ଆଜ୍ଞା ଆଜ୍ଞା କୁହନ୍ତୁ। ମୁଁ ଏବେ ବ୍ରହ୍ମପୁରରେ ଅଛି, ମୋର ଲୋକସଭାର ଗୋଟିଏ ତଥ୍ୟ ମୁଁ ଆପଣଙ୍କୁ ଦେବି। ଆଜ୍ଞା, ଗଜପତି ଜିଲ୍ଲାରେ ଯେଉଁଠି ବିଜୁ ଜନତା ଦଳର କେହି ନାହାନ୍ତି, ନା ସେଠି ଏମଏଲଏ ଅଛନ୍ତି, ସେଠି ଯୋଡ଼ିଏ ନିର୍ବାଚନ ମଣ୍ଡଳୀ, ଦୁଇଟି ଯାକରେ କୌଣସି ଏମଏଲଏ ବିଜେଡ଼ିର ନୁହନ୍ତି, ଜଣେ ଭାରତୀୟ ଜନତା ପାର୍ଟିର ଏବଂ ଜଣେ କଂଗ୍ରେସର। ଆପଣ ଯେତିକି ଭିଜୁଆଲ ଦେଖେଇଲେ ଏବଂ ଯେତିକି କଥା ଏବେ କହିଲେ, ସବୁ ହେଉଛି ଯେ ବିଜୁ ଜନତା ଦଳର ଏମଏଲଏ ମନ୍ତ୍ରୀ ବା ତାଙ୍କର ଶାସକ ଦଳର ରାଜନୈତିକ ବ୍ୟକ୍ତିମାନେ କିଭଳି ଭାବରେ ଧମକ ଦେଉଛନ୍ତି, ହଟହଟା ହେଉଛନ୍ତି। ଗଜପତି ଜିଲ୍ଲାରେ ଯେହେତୁ ବିଜୁ ଜନତା ଦଳର କେହି ରାଜନୈତିକ ବ୍ୟକ୍ତି ଜିତି ନାହାନ୍ତି, ସେଠି ବିଜୁ ଜନତା ଦଳର କାମ ସରକାରୀ ଅଫିସର ମାନେ କରୁଛନ୍ତି। ଆଚ୍ଛା, କଲେକ୍ଟରଙ୍କ ଠାରୁ ଆରମ୍ଭ କରିକି ବିଡିଓ, ତହସିଲଦାର, ସବ୍ କଲେକ୍ଟର, ପୋଲିସ ସମସ୍ତେ ଏକପାଖିଆ ଭାବରେ ବିଜୁ ଜନତା ଦଳକୁ ଭୋଟ ନ ଦେଲେ ଆମେ ତୁମର ରାସନ କାର୍ଡ ବନ୍ଦ କରିଦେବୁ, ଆଚ୍ଛା, ତୁମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଲଟମେଣ୍ଟ କ୍ୟାନସଲ କରିଦେବୁ, ତୁମର ଭତ୍ତାକୁ ବନ୍ଦ କରିଦେବୁ, ତୁମକୁ ରାସ୍ତାର ବିଭିନ୍ନ ଅବ୍ୟବସ୍ଥା କରେଇବୁ, ଏ ସମସ୍ତ ପ୍ରକାର ଧମକ ଦେଉଛନ୍ତି। ଆପଣ କିଛି ଭିଜୁଆଲ ଦେଖାଇଲେ ଯେଉଁଥିରେ ଆପଣ ସ୍ପଷ୍ଟ ଦେଖାଇଲେ ଯେ କିଛି ମନ୍ତ୍ରୀ ହଟହଟା ହେଉଛନ୍ତି, ଯେ ତୁମେ ଗତ ଦିନମାନଙ୍କରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ କାହିଁକି ପାଳନ କରିଲ ନାହିଁ। ମୁଁ ତ ଧନ୍ୟବାଦ ଦେବି, ସାଧୁବାଦ ଦେବି ସେଭଳି ଲୋକଙ୍କୁ ଯେଉଁମାନେ ସାହସ ଜୁଟେଇକରି ଏ କଥା ଶାସକ ଦଳର ଲୋକଙ୍କୁ ପଚାରି ପାରୁଛନ୍ତି। ଆଜ୍ଞା, ବହୁ ରାଜ୍ୟ, ବହୁ ଜିଲ୍ଲା, ବହୁ ପଞ୍ଚାୟତ, ବହୁ ବ୍ଲକରେ ଏଭଳି ଅଗଣିତ ଲୋକ ଅଛନ୍ତି ଯେଉଁମାନେ ସେ ସାହସ ଜୁଟେଇ ପାରୁନାହାନ୍ତି, ଏଇଥିପାଇଁ କାରଣ ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ଧମକ ଆସୁଛି। ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ରାଜନୈତିକ ବ୍ୟବସ୍ଥା ବିଜୁ ଜନତା ଦଳର ସରକାରୀ ଅଫିସର ମାନେ କରୁଛନ୍ତି। ଏଠି ପୋଲିସକୁ ଲଗେଇକରି ଯେଉଁଭଳି ଭାବରେ ବିଭିନ୍ନ ଧମକ ଦିଆଯାଉଛି, ଏଠି ସରକାରୀ ଅଫିସର ମାନେ ଯେଉଁଭଳି ଭାବରେ ଧମକ ଦେଉଛନ୍ତି, ମନେ ହେଉଛି ସତେ ଯେମିତି ସରକାରର ରାଜନୈତିକ ବ୍ୟକ୍ତି ନୁହଁ ଅଫିସର ମାନେ ଏଠି ନିର୍ବାଚନ ଲଢୁଛନ୍ତି। ତାଙ୍କର ଗତି ଶ୍ରମିକ ଭଳି, ବିଜୁ ଜନତା ଦଳର ଗତି ଶ୍ରମିକ ଭଳି ଏମାନେ କାମ କରୁଛନ୍ତି। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବ୍ୟବସ୍ଥା, ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର ବିକଳରେ ତାଟିଆ କାମୁଡ଼ିଲା ଭଳି ଯେକୌଣସି କଳେ ବଳେ କୌଶଳେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦକୁ ହାତେଇବା ପାଇଁ କୋଉଠି ଅର୍ଥର ବ୍ୟବସ୍ଥା, କୋଉଠି ଧମକର ବ୍ୟବସ୍ଥା, କୋଉଠି ମିଛ କେସ୍ର ବ୍ୟବସ୍ଥା, କୋଉଠି ସାଧାରଣ ଲୋକଙ୍କୁ ଧମକ ଦିଆଯାଉଛି ଯେ ତୁମର ବିଭିନ୍ନ ବ୍ୟବସ୍ଥାକୁ ଭାଙ୍ଗିଦେବୁ, କାଟିଦେବୁ, ତୁମ ନାଁରେ ମିଛ କେସ୍ କରିଦେବୁ। ଆଜି ଗୋଟେ କଥା ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଚାରିଜଣ ସ୍କୁଲ ଟିଚରଙ୍କୁ ଯେଉଁମାନଙ୍କର ପରିବାରର ଲୋକ ବିଜୁ ଜନତା ଦଳରେ ନୁହଁ ଅନ୍ୟ ରାଜନୈତିକ ଦଳର ସମର୍ଥକ ଥିଲେ ବା ବ୍ୟବସ୍ଥା ଭିତରେ ତାଙ୍କର ପରିବାରର ଲୋକ ଥିଲେ,
ସେମାନଙ୍କୁ ଧମକ ଦେଇକରି ଟ୍ରାନ୍ସଫର ମଧ୍ୟ କରାଯାଉଛି। ଆଚ୍ଛା। ଏବଂ ଯେତେବେଳେ ଉପରସ୍ଥ ଅଫିସର ମାନଙ୍କୁ କୁହାଯାଉଛି ସେମାନେ କହୁଛନ୍ତି ଯେ ବ୍ୟସ୍ତ ହୁଅନି ନିର୍ବାଚନ ପରେ ପୁଣି ଫେରିକି ଆସିବି। ଭୃଗୁ ଆପଣଙ୍କ ପାଖରେ ତ ବହୁତ ଉଦାହରଣ ଥିବ, ମୁଁ ଆସିବି ଆପଣଙ୍କ ପାଖକୁ ଆସିବି। ମୋ ପାଖରେ କଂଗ୍ରେସର ମୁଖପାତ୍ର ମଧ୍ୟ ଅଛନ୍ତି, ବିଜେଡି ମୁଖପାତ୍ର ମଧ୍ୟ, ବିଜେଡି ନେତ୍ରୀ ମଧ୍ୟ ଅଛନ୍ତି। ବିଜେଡି ନେତ୍ରୀଙ୍କ ପାଖକୁ ଯିବା ପୂର୍ବରୁ ମୁଁ କଂଗ୍ରେସର ମୁଖପାତ୍ରଙ୍କୁ ପଚାରୁଛି, ଯାହା ଭୃଗୁବାବୁ କହୁଛନ୍ତି କଳ ବଳ କୌଶଳ, ଧମକ ପ୍ରତିଶ୍ରୁତି, କେସ୍ର ଧମକ, କେଉଁଠି ନେତା ନହେଲେ ପ୍ରଶାସନ, ଇଏ ଆପଣ ଯେତେବେଳେ ପ୍ରଚାର କରୁଛନ୍ତି କଂଗ୍ରେସର ପ୍ରାର୍ଥୀମାନେ ଏମିତି ଫେସ୍ କରୁଛନ୍ତି ନା ଆପଣ କ୍ଷେତ୍ରରେ କିଛି ଅଲଗା ଦେଖୁଛନ୍ତି? ଆପଣ ଦେଖନ୍ତୁ ଶାନ୍ତିବାବୁ, ମୁଁ କହିବି ଇଏ ଗଣତନ୍ତ୍ର ପ୍ରତି ଗୋଟେ ଶୁଭ ସୂଚନା, ଯାହା ଆମେ 21 ବର୍ଷ ଭିତରେ ଦେଖିନଥିଲେ ତାହା ବର୍ତ୍ତମାନ ଦେଖୁଛେ। ଯଦି ଆମେ ସୁଦୂର କୋରାପୁଟ ଜୟପୁରରୁ ଆରମ୍ଭ କରିବା, ସେଠି ରବିନନ୍ଦ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଏବଂ ମୁଖ୍ୟମନ୍ତ୍ରୀ ମାଳ ପଠାଇଛନ୍ତି, ଜଗନ୍ନାଥଙ୍କର ଆଜ୍ଞା ମାଳ ଛୁଇଁକି ଭୋଟ ଦିଅ, ଯେଭଳି ସେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବ୍ୟବହାର କଲେ ଏକ ସଭ୍ୟ ସମାଜରେ, ଆମେ ପ୍ରଧାନମନ୍ତ୍ରୀ ଭାରତର ଯିଏ ବି ହୁଅନ୍ତୁ ତାଙ୍କୁ ଆମେ ସମ୍ମାନ ଦିଏ, ରାଷ୍ଟ୍ରପତିକୁ ଆମେ ସମ୍ମାନ ଦିଏ, ରାଜ୍ୟପାଳକୁ ସମ୍ମାନ ଦିଏ, ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦିଏ, ଯିଏ ବି ଯେଉଁ ଦଳର ହଉ। କିନ୍ତୁ ଆମେ ଦେଖିଲେ ତାଙ୍କର ଜଣେ ପୂର୍ବତନ ମନ୍ତ୍ରୀ, ବିତାଡ଼ିତ ମନ୍ତ୍ରୀ ରବିନନ୍ଦ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ବ୍ୟବହାର କଲେ ତୁ ତା କରିକିରି, ସେତେବେଳେ ଅହଙ୍କାର ଏବଂ ଭୋଟ୍କୁ କେମିତି ନିର୍ବାଚନ କମିଶନ କେସ୍ କଲା ନାହିଁ। ଆପଣ ଯାହା କହିଲେ ଯେ ମନ୍ତ୍ରୀ ବର୍ତ୍ତମାନ ହଟହଟା ଲୋକ ପ୍ରଶ୍ନ ପଚାରୁଛନ୍ତି, ଇଏ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା। ଯେଉଁମାନେ ଭୋଟ୍ ତାଙ୍କୁ ଦେଇଥିଲେ, ଏମାନେ ପ୍ରତିଶ୍ରୁତି ଦେଇଥିଲେ କାମ କରିବା ପାଇଁ, ଯେଉଁ ଭୋଟର ଦେଇଥିଲେ ସେ ଭୋଟର ତାଙ୍କୁ ପ୍ରଶ୍ନ ପଚାରୁଛି। ଆପଣ ତ ଆଜି 10 କି 8 ଉଦାହରଣ ଦେଖାଉଛନ୍ତି, ଆହୁରି ବି ରହିଗଲେ ସେ ପୂର୍ତ୍ତମନ୍ତ୍ରୀଙ୍କ କଥା, ପ୍ରଫୁଲ୍ଲ ମଲ୍ଲିକ କଥା ଆପଣ ଦେଖେଇଲେନି। ଏମିତି ଯଦି ଆପଣ ଦେଖିବେ ଆଙ୍କ ଶାସକ ଦଳର ଯେତେ ବିଧାୟକ ଅଛନ୍ତି, ଯେତେ ମନ୍ତ୍ରୀ ଅଛନ୍ତି, କିଏ ଅଣ୍ଡା ମାଡ଼ ଖାଉଛି, କିଏ ଟମାଟୋ ମାଡ଼ ଖାଉଛି, କାହାକୁ ଜନସାଧାରଣ ପଚାରୁଛନ୍ତି। ଦିବ୍ୟଶଙ୍କର ମିଶ୍ର କାମ ଦେଖିଲେ ସାଧାରଣ ଲୋକ ପଚାରୁଛି, ଯୋଉଟା ଗଣତନ୍ତ୍ର ପାଇଁ ବିପଦ। ଦେଖନ୍ତୁ ଏଇ ଯୋଉ ସ୍ୱାମୀ କହିଲେ ଆପଣଙ୍କର, ଏଇ ଯୋଉ ସ୍ୱାମୀ କହିଲେ ଆପଣଙ୍କର, ଏଠୁ ଏମଏଲଏଙ୍କର ହଜବ୍ୟାଣ୍ଡ କହିଲେ ଯେ ସିଏ ତ କିଛି ନୁହନ୍ତି, ସିଏ କେମିତି ଗୋଟେ କହିପାରୁଛନ୍ତି ଯେ ମୁଁ ଦେବି 3 ଲକ୍ଷ ଟଙ୍କା ଏମଏଲଏରୁ ସମୀର ସଭା ସେ ଯୋଉଥିରେ ଛିଡ଼ା ହୁଅନ୍ତୁ, ତାଙ୍କର ତ ପରିଧି ଭିତରେ ଆସୁନି, ସିଏ ତ ବିଧାୟକ, ଇଲେକ୍ସନ କମିଶନ ତୁରନ୍ତ ଆକ୍ସନ ନଉ ନାହିଁ। ଇଏ ସବୁ ଅନ୍ୟାୟ ଅନୀତି ହଉଛି, ଶାସକ ଦଳର ବିଧାୟକ ମାନେ ମନ୍ତ୍ରୀ ମାନେ ଭାବିଲେଣି ଯେ ଆଉ ତାଙ୍କ କଥା ହବ ନାହିଁ, ସେଥିପାଇଁ ସେ ଧମକ ଦେଉଛନ୍ତି। ଆପଣ ଦେଖନ୍ତୁ ମ୍ୟାଡମ କଣ ଯାଉଛି, ଉତ୍ତର ନେଇ ଯାଏ ସିପ୍ରା ମ୍ୟାଡମ କଣ କହୁଛନ୍ତି, ସିପ୍ରା ମ୍ୟାଡମ ଏ ଯୋଉ ପ୍ରମିଳା ମଲ୍ଲିକ ଏବଂ ଏ ଯୋଉ ବିଧାୟିକାଙ୍କ ସ୍ୱାମୀ, ଏ ଦୁଇଟି କେସରେ ଆପଣ ରିଆକ୍ସନ କଣ ହବ? ଇଏ ଖୋଲା ଧମକ ଦେଉଛନ୍ତି ଜଣେ, ଆଉ ଜଣେ କହୁଛନ୍ତି ଯେ ମୁଁ ଦେଇଦେବି ଏଇଆ ଏମଏଲଏ ଲ୍ୟାଡ୍ରୁ, ତାକୁ ଆପଣ କେମିତି ଦେଖୁଛନ୍ତି? ଇଏ ସବୁ ଠିକ ହେଉଛି? ମୋତେ ପଚାରୁଛନ୍ତି ତ? ଆଜ୍ଞା ସିପ୍ରା ମ୍ୟାଡମ ଆପଣଙ୍କୁ ପଚାରୁଛି। ହଁ ଶାନ୍ତି ବାବୁ ମୋତେ ପଚାରୁଛନ୍ତି? ଆଜ୍ଞା ଆଜ୍ଞା। ହଁ ମୁଁ ଆପଣଙ୍କୁ କହିଦିଏ, ଇଏ ଗୋଟେ ଗଣତନ୍ତ୍ରର ମହାପର୍ବ, ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ ନିର୍ବାଚନ, 2,80,00,000 ଉର୍ଦ୍ଧ ଭୋଟର ଏବଂ ସାରା ଓଡ଼ିଶା ଚଳଚଞ୍ଚଳ କିଭଳି ଭାବରେ ତୃଣମୂଳ ସ୍ତରରେ ଗଣତନ୍ତ୍ର ପ୍ରତିଷ୍ଠିତ ହେବ, ଗଣତନ୍ତ୍ରର ମୂଲ୍ୟବୋଧ ପ୍ରତିଷ୍ଠିତ ହେବ। ଏବଂ ଏହି ସମୟରେ ଆପଣ ଅନେକ ଗୁଡ଼ିଏ ଚିତ୍ର ଦେଖେଇଲେ ଆମ ଆଗରେ, ପ୍ରମିଳା ମ୍ୟାଡ଼ାମଙ୍କର ଚିତ୍ର ଦେଖେଇଲେ, ସୂର୍ଯ୍ୟମଣି ଦେବୀଙ୍କର, ସ୍ୱାମୀଙ୍କର, ପ୍ରମିଳା ମ୍ୟାଡ଼ାମଙ୍କର ଉକ୍ତିରୁ ମୁଁ ଟିକେ ଆପଣଙ୍କୁ ସ୍ପଷ୍ଟ କରିଦିଏ ଯେ ଯେତେବେଳେ ଆମେ ଯେକୌଣସି ସରକାରୀ ଯୋଜନା କାର୍ଯ୍ୟକାରୀ କରୁ, ସେହି ସମୟରେ ସରକାରୀ ଯୋଜନାଗୁଡ଼ିକ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ସେଗୁଡ଼ିକ କରାଯାଏ, ତେଣୁ ସେଇ କଥାଟା ହିଁ କେବଳ ମନେ ପକେଇଦେଲେ ପ୍ରମିଳା ମ୍ୟାଡମ ଯାହା କହୁଛନ୍ତି ଠିକ କହୁଛନ୍ତି। ତାହେଲେ ସିପ୍ରା ମ୍ୟାଡମ ଆପଣ ତାଙ୍କୁ ସମର୍ଥନ କରୁଛନ୍ତି? ଇନ୍ଦିରା ଆବାସ ଦେବିନି, ମୁଁ ପୁରା ଚାଉଳ ଦେବିନି, ସେ ଜାଣିପାରୁନାହାନ୍ତି ଯେ ଉପା ଗଭର୍ଣ୍ଣମେଣ୍ଟ ଉପରେ ରାଇଟ୍ ଟୁ ଫୁଡ୍ ଆକ୍ଟ ହେଇଛି, ଇଏ ହେଉଛି କେନ୍ଦ୍ର ସରକାର। ସିପ୍ରା ମ୍ୟାଡମ କହିଦିଅନ୍ତୁ, କହିଦିଅନ୍ତୁ, ସିପ୍ରା ମ୍ୟାଡମ କହିଦିଅନ୍ତୁ, ଇଣ୍ଟରଫିୟର କରୁଛନ୍ତି, ମୋର କଥା ଶୁଣିବେ ନା ଆପଣ? ଆଜ୍ଞା ଆଜ୍ଞା କୁହନ୍ତୁ। ହଁ ମତେ ଆପଣ କହିବାକୁ ଦେବେ, ଅନ୍ୟମାନେ ଡିଷ୍ଟର୍ବ କଲେ କେମିତି ହବ? ଆଜ୍ଞା କୁହନ୍ତୁ, ମୁଁ ଏଇଟା କହିବା କଥା, ମୁଁ କହିବାକୁ ଚାହେଁ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଏଥିରେ କୌଣସି ଧମକ ନାହିଁ ବା କୌଣସି ପ୍ରତିଶ୍ରୁତି ନାହିଁ, କେବଳ ଜନସାଧାରଣଙ୍କ ପାଖରେ କିଭଳି ସରକାରୀ ଯୋଜନା ଠିକ ଭାବରେ ପହଞ୍ଚି ପାରିବ ସେହି ବିଷୟରେ ହିଁ ପ୍ରମିଳା ମ୍ୟାଡମ ଉଲ୍ଲେଖ କରିଛନ୍ତି। ଏବଂ ସେ କହିଛନ୍ତି ଯେ ଦେଖ, ଯଦି କିଛି ଭୁଲ ହୁଏ ବା ଯଦି ଏଭଳି ଏକ ପ୍ରତିନିଧି, ଯେଉଁ ପ୍ରତିନିଧି କି ଯୋଗ୍ୟ ନୁହେଁ ଆପଣମାନଙ୍କର ସେବା କରିବା ପାଇଁ, ସେଭଳି ପ୍ରତିନିଧି ଯଦି କହିନାହାନ୍ତି, ଆପଣ ଟିକେ ଅର୍ଥକୁ ଅନର୍ଥ କରନ୍ତୁ ନାହିଁ। ମୁଁ ସିଧା କହୁଛି, ସେ କହିଛନ୍ତି ମୁଁ ଯେଉଁ ପ୍ରାର୍ଥୀକି ଦେଇଛି ତାକୁ ଯଦି ଭୋଟ ନ ଦେବେ ତାହେଲେ ଆପଣଙ୍କ ଗାଁକୁ ରାସ୍ତା ନହେଲା, ଗୁହାଳ ନହେଲା, ଆବାସ ନହେଲା, ଚାଉଳ ନ ମିଳିଲା, ମତେ ଆଉ କହିବେ ନାହିଁ। ଇଏ ଧମକ ନୁହଁ, ଇଏ ସଚେତନ, ଇଏ ସଚେତନ, ଇଏ କଣ, ଇଏ ସଚେତନ। ତାର ଅର୍ଥ ହଉଛି ସରକାରୀ ଯୋଜନା ଗୁଡିକ ଠିକ ଭାବରେ ହିତାଧିକାରୀ ପାଖରେ କେମିତି ପହଞ୍ଚି ପାରିବ ସେଇ ବ୍ୟବସ୍ଥା
ପ୍ରତ୍ୟେକଟି ନିର୍ବାଚିତ ପ୍ରତିନିଧିର ଦାୟିତ୍ୱ ତାର କର୍ତ୍ତବ୍ୟ ସେଇ ନା ନା ଇଏ ଆପଣ ଯୋଉ ବୁଝାଉଛନ୍ତି ଯେମିତି ବାଛନ୍ତୁ ଯେ ସବୁ ବିଜେଡିର ଲୋକ ଏଇଆ କହିବେ ବୋଧେ ଯେ ଆପଣ ଯେମିତି ବୁଝାଉଛନ୍ତି ଯେ ଶାସକ ଦଳର ମୁଖ୍ୟ ଶତକ ଯାହା କହିଲେ ସେ ଧମକ ନୁହେଁ ତା ସଂଜ୍ଞାକୁ ଆପଣ ପରିବର୍ତ୍ତନ କରି କହିବେ ଇଏ ଭୋଟରଙ୍କୁ ସଚେତନ ଏଇଆ ତ ଆୱାର କଲେ ଭୋଟରଙ୍କୁ ଭୋଟରଙ୍କୁ ଆୱାର କଲେ ଏଇଆ ତ ତାଙ୍କର ତାଙ୍କର ଯୋଉ ଭାଷା ସେ ବ୍ୟବହାର କରିଥାନ୍ତୁ ଶୁଣନ୍ତୁ ସିଏ ଯୋଉ ବି ଭାଷା ବ୍ୟବହାର କରିଥାନ୍ତୁ ତାର ଅର୍ଥ ହେଉଛି ଯେ ଆପଣଙ୍କ ପାଖରେ କେମିତି ଠିକ ଭାବରେ ସରକାରୀ ଯୋଜନା ପହଞ୍ଚି ପାରିବ ସେତିକି ହେଉଛି ଆମର ମୁଖ୍ୟ ଚିନ୍ତା ବିଷୟ ଆପଣ ଠିକ ଅର୍ଥ ବୁଝୁଛନ୍ତି ଏବେ ଟିକେ କହିଦିଅନ୍ତୁ ଆପଣ ଖଲିକୋଟ ବିଧାୟିକା ସ୍ୱାମୀ ଯୋଉ କହିଲେ ତାଙ୍କର ପରିଧି ଭିତରେ କ୍ଷମତା ପରିଧି ଭିତରେ ସମିତି ସଭ୍ୟ ଠିଆ ହେଇଛନ୍ତି ସେ କହୁଛନ୍ତି ମୁଁ ଏମଏଲଏ ଲାଡୁ 3 ଲକ୍ଷ ଦେବି ସେ ଠିକ କରିଛନ୍ତି ନା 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 ଶୁଣନ୍ତୁ ଯେହେତୁ ତାଙ୍କର ଯିଏ ତାଙ୍କର ସ୍ତ୍ରୀ ଯିଏ ତାଙ୍କର ସହଧର୍ମିଣୀ ସିଏ ହେଉଛନ୍ତି ନିଜେ ବିଧାୟିକା ତେଣୁ ଇଏ ନିଶ୍ଚିତ ଭାବେ ଜନସାଧାରଣଙ୍କର ଯାହା ଦୁଃଖ ରହିଛି ଜନସାଧାରଣଙ୍କର ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁକି ସେ ଗୋଟେ ବାଟ ବାହାର କରିଛନ୍ତି ସେଇଟାକୁ ଆପଣ କାହିଁକି ତାକୁ ଗୋଟେ ଭିନ୍ନ ଅର୍ଥରେ ନେଉଛନ୍ତି ଏଠି ଯଦି 3 ଲକ୍ଷ ଟଙ୍କା ଆବଶ୍ୟକତା ଅଛି ଏ ରାସ୍ତା ନିର୍ମାଣ ପାଇଁ ବା କୌଣସି ଏକ ଅତି ଗୁରୁତ୍ୱପୂର୍ଣ୍ଣ ଯାହାକି ଜନସାଧାରଣଙ୍କର ଆବଶ୍ୟକତା ଶୁଣେଇବି ଆପଣ ସିପ୍ରା ମ୍ୟାଡମ୍ ଭଲକି ଶୁଣିନାହାନ୍ତି ବା ଶୁଣିକି ନ ଶୁଣିଲା ଭଳି ଆପଣ ଉତ୍ତର ଦେଉଛନ୍ତି ଏମଏଲଏ ଯିଏ ଏମଏଲଏ ତାଙ୍କ ସ୍ୱାମୀ ସମୀର ସଭ୍ୟ ଠିଆ ହେଇଛନ୍ତି ସେ କହୁଛନ୍ତି 3 ଲକ୍ଷ ଟଙ୍କା ଦେଇଦେବି ମୁଁ ତାଙ୍କ କ୍ଷମତା ଭିତରେ ଏଇଟା ଅଛି ନା ନା ତାଙ୍କ ତାଙ୍କର ସେ ତାଙ୍କର ପରିଧି ଭିତରେ ଯିଏ ସମିତି ସଭ୍ୟ ତା ହାତରେ ଟଙ୍କାଟେ ବି ନଥାଏ ତାହେଲେ ଠିକ କହୁଛନ୍ତି ବୋଲି କହିଲେ ଆପଣ ସମିତି ସଭ୍ୟ ସମିତି ସଭ୍ୟ ଯେ ଠିଆ ହେଉଛନ୍ତି ସେ 3 ଲକ୍ଷ ଦେବେ କହୁଛନ୍ତି ଠିକ କରିଛନ୍ତି ଏଇଥିପାଇଁ ମୁଁ କହିବି ଯେହେତୁ ଶୁଣନ୍ତୁ ତାଙ୍କର ଯେହେତୁ ତାଙ୍କର ସହଧର୍ମିଣୀ ଯିଏ ସେ ନିଜେ ବିଧାୟିକା ତେଣୁ ସେ ଏକଥା ମଧ୍ୟ ଚେଷ୍ଟା କରିଛନ୍ତି ଯେ କେମିତି ଜନସାଧାରଣଙ୍କର ସମସ୍ୟାର ସମାଧାନ ଇଏ ବି ଠିକ କରିଛନ୍ତି ପ୍ରମିଳା ମଲ୍ଲିକ ବି ଠିକ କରିଛନ୍ତି ନେଗେଟିଭ ସେନ୍ସରେ ନିଅନ୍ତୁ ନାହିଁ ନାଇଁ ନେଗେଟିଭ ଆମେ ନଉନୁ ଲୋକ ଯାହା ବୁଝିବେ ଆମେ ନେଗେଟିଭ ନଉନୁ ଆପଣ ଯାହା କହୁଛନ୍ତି ଠିକ କରୁଛନ୍ତି ଯାହା ପ୍ରମିଳା ମଲ୍ଲିକ କହିଲେ ଠିକ କଲେ ଏବଂ ବିଧାୟିକାଙ୍କ ସ୍ୱାମୀ ଯାହା କହିଲେ ମଧ୍ୟ ଠିକ କଲେ ମୁଁ ଆସିବି ଆପଣଙ୍କ ପାଖକୁ ଆସିବି ଭୃଗୁବାବୁ ଆପଣ ଟିକେ ସର୍ଟ କମେଣ୍ଟ କରିଦିଅନ୍ତୁ ତାପରେ ବ୍ରେକ୍ ନେବି ଯେ ଯାହା ବିଧାୟକଙ୍କ ସ୍ୱାମୀ କହିଲେ ସମିତି ସଭ୍ୟ ଭାବରେ ଠିଆ ହେଇକି ସେ ଠିକ କଲେ ପ୍ରମିଳା ମଲ୍ଲିକ ଯାହା କଲେ ସେ ଧମକ ନୁହଁ ସିଏ ହେଉଛି ସଚେତନ ଆଜ୍ଞା ଶାନ୍ତି ଭାଇ ମୁଁ ବୁଝିପାରୁନି ଆପଣ ଏତେ ଗୁଡ଼େଇ ତୁଡ଼େଇ ସିପ୍ରା ଅପାଙ୍କୁ କାହିଁକି ପଚାରୁଛନ୍ତି ଆପଣଙ୍କର ସିପ୍ରା ଅପାଙ୍କର ଦୟନୀୟ ଅବସ୍ଥା ବୁଝିପାରୁନାହାନ୍ତି ଜଣେ ସିଏ କଣ କହିପାରିବେ ଯେ ପ୍ରମିଳା ମଲ୍ଲିକ ଯାହା କହିଲେ ଭୁଲ କହିଲେ ବୋଲି ସିଏ କଣ କହିପାରିବେ ଯେ ଖଲିକୋଟର ବିଧାୟିକାଙ୍କର ସ୍ୱାମୀ ଯାହା କହିଲେ ଭୁଲ କହିଲେ ବୋଲି ତାଙ୍କ ରାଜନୈତିକ ସ୍ଥିତି ଅସୁବିଧା ହେଇଯିବ ଇଏ ସ୍ପଷ୍ଟ କଥା ତାଙ୍କର ପାର୍ଟିରେ ତାଙ୍କର ଆପଣ ଏଥିରେ ସ୍ପଷ୍ଟ କଥା ହଉଛି ସିପ୍ରା ଅପା କଣ କହିଲେ ସେଥିରେ ବହୁତ ବେଶୀ ମତଲବ ନାହିଁ ମତଲବ ହଉଛି ଯେ ଯୋଉ କଥା ପ୍ରମିଳା ମଲ୍ଲିକ ଏବଂ ଖଲିକୋଟ ବିଧାୟକଙ୍କ ସ୍ୱାମୀ କହିଲେ ଇଲେକ୍ସନ କମିଶନ କାହିଁକି ତାଙ୍କ ନାଁରେ ସୋ ମୋଟୋ କେସ୍ କରୁନାହିଁ ସେଇ ପ୍ରଶ୍ନ ଆମେ ମଧ୍ୟ ପଚାରୁଛୁ ଆମେ ମଧ୍ୟ ଆମ ରିପୋର୍ଟରେ ଭୃଗବାବୁ ଆମେ ମଧ୍ୟ ରିପୋର୍ଟରେ ଆମ ରିପୋର୍ଟ ଯୋଉ ଦେଖେଇଥିଲୁ ସେ ପ୍ରଶ୍ନ ମଧ୍ୟ ଇଲେକ୍ସନ କମିଶନକୁ ପଚାରିଥିଲୁ ଯଦି ତାଙ୍କ ନଲେଜକୁ ଏହା ଆସୁଛି କାହିଁକି ଆକ୍ସନ ହେଉନାହିଁ ଏବେ ପ୍ରଶ୍ନକାଳରେ ସମୟ ହେଉଛି ବ୍ରେକ୍ର ବ୍ରେକ୍ ପରେ ଆମେ ଏ ବିଷୟରେ ଆହୁରି ଚର୍ଚ୍ଚା କରିବା ଶାନ୍ତନୁ ବାବୁଙ୍କ ପାଖକୁ ମଧ୍ୟ ଯିବା କିନ୍ତୁ ବଡ଼ କଥା ହେଉଛି ଯେ ବିଜେଡି ସବୁ ଜାଣିଛି ତାଙ୍କ ଦଳର ନେତାମାନେ ମଧ୍ୟ ତାକୁ ବିରୋଧ କରୁଛନ୍ତି କିନ୍ତୁ ଖୋଲାଖୋଲି ଭାବରେ କେହି ମୁହଁ ଖୋଲୁନାହାନ୍ତି ଜଣେ କ୍ଷମତା ବାହାରେ କହୁଛି ଯେ ସ୍ତ୍ରୀର ଏମଏଲଏ ଲାଡ଼କୁ ଦେବ କିନ୍ତୁ ବିଜେଡିର ନେତାମାନେ ନେତ୍ରୀମାନେ ସମର୍ଥନ କରୁଛନ୍ତି ସିପ୍ରା ମ୍ୟାଡମ୍ ଯାହା କହୁଥିଲେ ଶାନ୍ତନୁ ବାବୁ ଏଠି କହୁଥିଲେ ଯେ ଇଏ ଧମକ ନୁହେଁ ତାଙ୍କ କଥାଟା ଶୁଣିଲା ପରେ ସେ ତାଙ୍କୁ ଲାଗିଲା ଏ ଧମକ ନୁହେଁ ସେମାନେ ଗୋଟିଏ ଲାଉର ମଞ୍ଜି ଇଏ ସିପ୍ରା ମ୍ୟାଡମ୍ ଯାହା କହିଲେ ସେ କ'ଣ ଭିଜୁଆଲଟା ଦେଖିଲେନି ପ୍ରମିଳା ମ୍ୟାଡମ୍ ଅତୀତରେ କହିଥିଲେ ହେଲ୍ଥ କାର୍ଡ ସମୟରେ ଯେ ଓଡ଼ିଶାର ଗରିବ ଭିକାରୀ ବୋଲି କହିଥିଲେ ଲୋକଙ୍କୁ ସିଏ ବି ଡାଲି ଦୁର୍ନୀତିରେ ତାଙ୍କ ଭାଇ ଥିଲେ ତେଣୁ ସିଏ ଯେଉଁ କହୁଛନ୍ତି ଯେ ଚାଉଳ ଦେବିନି ଭତ୍ତା ଦେବିନି ଭୋଟ ଧମକ ନୁହଁ କ'ଣ ଭୋଟ ନଦେଲେ ଦେବିନି ଇଏ ସମ୍ପୂର୍ଣ୍ଣ ଭାବେ ଧମକ ଆପଣ ଦେଖନ୍ତୁ ତୁଷାରକାନ୍ତି ବେହେରାଙ୍କ କଥା କହୁଥିଲେ ସେ ପୁରା କହିଲେ ଜାଗାରୁ ମୁଁ ହଟେଇଦେବି 21 ବର୍ଷ ଶାସନ ଭିତରେ ଏ ମନ୍ତ୍ରୀ ବିଧାୟକମାନଙ୍କୁ ଏତେ ଅହଙ୍କାର ହେଇଯାଇଛି ଯେ ସେମାନେ ଲୋକଙ୍କୁ ଜାଗା ଦେବେନି ଗଜପତିରେ କହିଲେ ଯେଉଁ ତାଙ୍କ ତିରୁପତି ପାଣିରେ ଅତନୁ ସବ୍ୟସାଚୀଙ୍କ ଉପସ୍ଥିତିରେ ବିଜେଡ଼ିର ଏକ କର୍ମୀ ସମ୍ମିଳନୀରେ ସେଠି ପୁରା କହିଲେ ଯଦି ବିଜୁ ଜନତା ଦଳକୁ ଭୋଟ ନଦେବେ ତାହେଲେ ଆପଣ ଘର ଭାଙ୍ଗିଦେବୁ ଇଏ ସବୁଠି ଧମକ ଲୋକ ଜାଗ୍ରତ ହେଲେଣି ଗଣତନ୍ତ୍ର ଠିକ ବାଟରେ ଯାଉଛି ଏ ପଞ୍ଚାୟତ ଇଲେକ୍ସନ ସମସ୍ତେ ଏବେ ଟୁକୁନି ସାହୁ ଅବସ୍ଥା ଦେଖିଲେ ମିଟିଂରେ ଟୁକୁନି ସାହୁ କଥା ଦେଖିଲେ ଦେବୀ ମିଶ୍ରଙ୍କ କଥା ଦେଖିଲେ ଏ ସମସ୍ତ ଏ ଗୋଟିଏ ଖାଲି ନୁହଁ ସବୁ ଏମପି ଏମଏଲଏ ଶାସକ ଦଳର ଆଉ ନାହାନ୍ତି ଏଠି ତ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟବହାର ଖରାପ କରାହଉଛି ତାଙ୍କ ଦଳର କିଛି ଆକ୍ସନ ନାହିଁ ଇଏ ଆଉ ଗୋଟେ ନୂଆ ସମ୍ବିଧାନ ଲେଖନ୍ତୁ ପ୍ରମିଳା ମ୍ୟାଡମ୍ ତାଙ୍କ ବିଜେଡି ଦଳ ପାଇଁ
যে এইটা এইটা গোটে এম এল এর স্বামী এম এল এ ল্যাটটা বাঁটিব এটা গোটে সংবিধান করতু প্রমীলা মল্লিক এই যে ভোট নদেলে ধমক দেবে সংবিধান লেখন্তু ইয়ে পরিবর্তন করতু আইন পরিবর্তন হবে আইন পরিবর্তন ইয়ে বর্তমান নির্বাচন কমিশন তাঙ্কর সখী কণ্ডাই ইয়ে বর্তমান গোটিয়ে দেখা যাচ্ছে যে মাননীয় মুখ্যমন্ত্রী তাঙ্ক দলর জনে পূর্বতন মন্ত্রী যেভাবে ব্যবহার করছেন তু তা রে রা আজ্ঞা মাল কই ভোট মাগুছেন ধর্ম না কথা কুচি ইয়ে অহিংসা মুখাবন্ধ কুমার কি ধর্ম না আপনার দেখলে পুরো মন্ত্রী মান কথা রাজ্য সরকারের এটি পরিকসা দেখলে আপনার এটি আপনার দেখলে মাহাঙ্গারে ডবল মর্ডর প্রতাপ জেনা কথা এসিএম সৌম্য মহাপাত্র কথা দেখলে আপনার যেতে মন্ত্রী বিধায়ক অনেক পুলিশ বি তা দেখলে কিন্তু মা ভী অসুরক্ষিত এণু লোক সচেতন হলে মু কবি গণতন্ত্র গোটে শুভ সংকেত লোক জাগ্রত হয়ে পচারে আপনার দেখবে আগামী যে নির্বাচন পঞ্চায়েত নির্বাচন কিভাবে ভাবে লোকের মত আসবে ইয়ে গোটিয়ে পাখ আউ গোটে পাখ হচ্ছে বর্তমান দেখা যাচ্ছে পঞ্চায়েত নির্বাচনের হিংসা ভৃগুবাবু এ কিছু সময় পূর্ব খবর আসছে ইয়ে ভদ্রকরে জনে বিজেপির ওয়ার্কর সে বিজেডির ওয়ার্কর লে বিজেপি কু চালি আসলে তাঙ্ক ঘরে পশিকি এবে কিছু সময় পূর্ব মাত্র 15 মিনিট 20 মিনিট পূর্ব ডিসকশন আসা পূর্ব খবর আসা তাঁর ঘরে পশিকি বাড়াই তাঁর বিজেডির কর্মী মানে যাই বাড়াই তা পূর্ব গোটে খবর আসা সত্যবাদী সেটি মধ্যে ঘরে পশিকি বাড়াই ইয়ে পঞ্চায়েত নির্বাচন 2017 যা লা ইয়ে তার পুনরাবৃত্তি হওয়া যাচ্ছি আপনার অঞ্চলের মধ্যে কিন্তু খবর আসছিল ইয়ে বড় হিংসা বড়ুচি কী সংবিধান যে কুচি অহিংসার কথা তাঁর দলর নেতা মানে কর্মী মানে কী কত হিংসা করছেন ভৃগ ভৃগ আপনার শুনিপার কিছু সময় পূর্ব দুইটা ইনসিডেন্ট আসছে মোর যে আজ্ঞা সে এই যে কথা আপনার কুচার ইয়ে সবু জেলার চালছি আপনার দুইটা ইনসিডেন্ট আসিছি তার ডেটা সহিত কিন্তু এভাবে কথা সবু জেলার চালছি এর স্পষ্ট ভারি হচ্ছে দুইটি কথা যে মুখ্যমন্ত্রী যে কথা কুচি যে হিংসা করিবা না বা হিংসাটা অহিংসাটা প্রিয়াম্বল সংবিধান রহু তাঁকর কর্মী তাঁকর নেতা নিজে বুঝি না ইয়ার মানে কণ ইয়ে হচ্ছে প্রথম কথা দ্বিতীয় কথা হচ্ছে ইয়ে যে এবে যে ব্যবস্থা হয়েছি পঞ্চায়েতরে গ্রামীণ স্তরের তৃণমূল স্তরের এ সরকার বিরোধে স্বতঃপ্রবৃত ভাবে স্বাভাবিক ভাবে গোটে সরকারি বিরোধী বাতাবরণ সারা রাজ্যের তৈরি হয়েছে আচ্ছা সাধারণ লোক ভারতীয় জনতা পার্টি এবং কিছু জায়গায় কংগ্রেস দলকু বিজু জনতা দলর কু বিরোধ করিকি কিছু কথা কহিবার আরম্ভ করেছেন আচ্ছা বিজু জনতা দলর প্রার্থী মানুষ হরাইবা সমস্ত প্রকার নিষ্পত্তি সাধারণ লোক নেই সারিছেন কোটি না কোটি বিজু জনতা দল এ কথা সহায় করে পারুনি তেণু তাকু ডাইলুট করিবা পাই দুই তিনটি নুয়া নুয়া কথা আরম্ভ করেছি আচ্ছা অজস্র প্রচুর ভাবে অর্থর ব্যবহার করা যাচ্ছে হিংসা কথা এবার আসুচি কিছু সময় পূর্ব সিপ্রা ম্যাডাম টিকি উত্তর নিয়ে যায় সিপ্রা ম্যাডাম সংবিধান মুখবন্ধরে অহিংসা কিন্তু রাজরাস্তার হিংসা কাহিকি হিংসা হচ্ছে সেইভাবে এক দল যে দলর মুখ্য সংবিধানের অহিংসা শব্দক যোড়া কি প্রপোজাল ইয়ে হচ্ছে সেই দল ইয়ে দল কেবে হিংসার বিশ্বাস রকে না কেবল অহিংসার হি বিশ্বাস রকে বিজেডি দল তেণু এ যে কর্মী মানে কিন্তু মানু না ইয়ে সব দলর মুখিয়া কথা কিন্তু কর্মী মানে মানু না মতো আশ্চর্য লাগুচি কৌশি কৌশি বিজেডি কর্মী কেবে বিশৃঙ্খলিত আচরণ করতে না সে সবুলে শৃঙ্খলিত সৈনিক ভাবে শৃঙ্খলিত কর্মী ভাবে কার্য করতে সে নির্বাচন হোক বা নির্বাচন সময় ন হোক সবু সময় বিজেডি এক শৃঙ্খলিত দল ভাবে নিজকে প্রতিপাদিত করেছে মতো তো লাগুচি যদি সময় আউথরে আসবি আপনার কহিলেন যে কর্মী কে পুরা মহাত্মা গান্ধী কইলে যেতবে জন নির্বাচন হারি যায় বা দুর্বল নেতৃত্ব হয়ে সে হিংসাকে আশ্রয় নেব এ সে দুর্নীতিকে আশ্রয় নেব বর্তমান বিজু জনতা দলর বিধায়ক মন্ত্রী মানে ইয়ে মুখ্যমন্ত্রী অপব্যবহার খারাপ করা আরম্ভ করি হিংসাকে বর্তমান করছেন এ গণতন্ত্র এক শুভ সংকেত মূল কইছি
ଏ ନିର୍ବାଚନ ପରାଜୟ ତାଙ୍କର ପ୍ରଶାସନ ଲାଗିବ ପ୍ରଶାସନ ପଲିସି ଯେତେ ଇଲେକ୍ସନ କମିଶନ ଲୋକେ ଜାଗ୍ରତ ଲୋକେ ଉଚିତ ଜବାବ ଦେବେ ଆପଣ ଦେଖିବେ ଏ ନିର୍ବାଚନ କିଭଳି ଭାବରେ ଫଳ ଯିବ ହବ କିନ୍ତୁ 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 ଏହା ଭିତରେ ସବୁଠୁ ବଡ଼ କଥା ହେଉଛି ଯାହା ସବୁ ଆସୁଛି ଯେଉଁଠି ହିଂସାର ଚିତ୍ର ଆସୁଛି କିମ୍ବା ଯେଉଁଠି ଏମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି ପ୍ରମିଳା ମଲ୍ଲିକ କଥା କୁହନ୍ତୁ ଅଭିଯୋଗ ହେଲାଣି ଏଠି ବିଧାୟକଙ୍କ ସ୍ୱାମୀ କଥା କୁହନ୍ତୁ କିନ୍ତୁ ସେ କଥା ଏଠି ଇଲେକ୍ସନ କମିଶନଙ୍କ ଦୃଷ୍ଟିକୁ ଆସୁନାହିଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ପ୍ରଶ୍ନକାଳକୁ ସାରିବା ଶାନ୍ତନୁ ବାବୁ ଭୃଗୁ ବାବୁ ସିପ୍ରା ମ୍ୟାଡ଼ାମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କିନ୍ତୁ ତା ପୂର୍ବରୁ ଏତିକି କଥା କୁହାଯାଇପାରେ ଯେ ବର୍ତ୍ତମାନ ସବୁଠୁ ଗମ୍ଭୀରତା କଥା ହେଉଛି ଯେ ଗୋଟିଏ ପଟରେ ଧମକ ମିଳୁଛି ଭୋଟରଙ୍କୁ ଅନ୍ୟପଟେ ପ୍ରତିଶ୍ରୁତି ମିଳୁଛି କିନ୍ତୁ ଆ ଭିତରେ ମଧ୍ୟ ଭୋଟର ସଚେତନ ହୋଇଛନ୍ତି ଭୋଟର ଜବାବ ମାଗୁଛନ୍ତି ଯେଉଁମାନେ ଗତଥର ପ୍ରତିଶ୍ରୁତି ଦେଇଥିଲେ ସେ ଜବାବ ମାଗୁଛନ୍ତି କାହିଁକି ଏ ପ୍ରତିଶ୍ରୁତି ପୂରଣ କଲ ନାହିଁ ସମୟ ସରିଛି ପ୍ରଶ୍ନକାଳକୁ ଏଇଠି ରଖିବା ନମସ୍କାର।